ଆଜିର ପ୍ରଥମ ପ୍ରଶ୍ନ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? Option A Khordha, option B Sambalpur, option C Cuttack ବା ଅପସନ୍ ଡି ରାଉରକେଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ସୋମବଂଶୀ ରାଜାଙ୍କ ରାଜତ୍ୱ କାଳରୁ, ଅର୍ଥାତ୍ 10ମ ଶତାବ୍ଦୀର ଶେଷ ଭାଗରୁ କଟକ ଓଡ଼ିଶାର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ କେବେ ଘୋଷଣା କରାଗଲା? ଅପସନ୍ ଏ 1936 ଏପ୍ରିଲ 1, ଅପସନ୍ ବି 1949 ଅଗଷ୍ଟ 19, ଅପସନ୍ ସି 1947 ଅଗଷ୍ଟ 15 और ଅପସନ୍ ଡି 1951 ଜାନୁଆରୀ 26। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1949 ଅଗଷ୍ଟ 19। ପ୍ରକୃତରେ 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଓଡ଼ିଶାର ପଲିଟିକାଲ କ୍ୟାପିଟାଲ ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ 1949 ମସିହା ଅଗଷ୍ଟ 19 ତାରିଖରେ ଭୁବନେଶ୍ୱରକୁ ସମଗ୍ର ଓଡ଼ିଶାର ରାଜଧାନୀ ଭାବରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? Option A Khordha, option B Cuttack, option C Nayagarh और ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖୋର୍ଦ୍ଧା। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ରାଜ୍ୟ ଓଡ଼ିଶାର ଏକ ପ୍ରାଚୀନ ନାମ ନୁହେଁ? Option A Kalinga, option B Utkal, option C Santal ବା ଅପସନ୍ ଡି ଉଡ୍ର ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାନ୍ତାଳ। କଳିଙ୍ଗ, ଉତ୍କଳ ଓ ଉଡ୍ର ଦେଶ ଓଡ଼ିଶାର ଗୋଟିଏ ଗୋଟିଏ ପ୍ରାଚୀନ ନାମ ହୋଇଥିବା ବେଳେ ସାନ୍ତାଳ ଓଡ଼ିଶାର ଏକ ଜନଜାତିର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Dhenkanal, option C Khordha ବା ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଢେଙ୍କାନାଳ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ, ଯାହାର ନାମ ଭୁବନ, ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣତମ ଜିଲ୍ଲାର ନାମ କ'ଣ? Option A Balangir, option B Koraput, option C Kandhamal ବା ଅପସନ୍ ଡି ମାଲକାନଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ମାଲକାନଗିରି ଓଡ଼ିଶାର ଦକ୍ଷିଣତମ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲା କେବିକା ଜିଲ୍ଲା ଭାବରେ ପରିଗଣିତ ହୁଏ ନାହିଁ? Option A Koraput, option B Kandhamal, option C Kalahandi ବା ଅପସନ୍ ଡି ବଲାଙ୍ଗୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ଓଡ଼ିଶାର ତିନିଗୋଟି ଜିଲ୍ଲା, ଅର୍ଥାତ୍ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟକୁ ଓଡ଼ିଶାର କେବିକେ ଜିଲ୍ଲା ବୋଲି କୁହାଯାଏ। ଏଣୁ ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Sambalpur, option C Angul ବା ଅପସନ୍ ଡି କଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଟକ। 1948 ମସିହାରେ ବର୍ତ୍ତମାନର କଟକ ସହରରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ କୌଣସି ଉପକୂଳବର୍ତ୍ତୀ ସୀମାରେଖା ନାହିଁ? Option A Jajpur, option B Kendrapara, option C Jagatsinghpur ବା ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ଓଡ଼ିଶାର ଯେଉଁ ଛଅ ଗୋଟି ଜିଲ୍ଲାର ଉପକୂଳବର୍ତ୍ତୀ ସୀମାରେଖା ରହିଛି, ସେଗୁଡ଼ିକ ହେଲା ଉତ୍ତରରୁ ଦକ୍ଷିଣ କ୍ରମରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। ଏଣୁ ଉକ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର, ଯାହାର କୌଣସି ଉପକୂଳବର୍ତ୍ତୀ ସୀମାରେଖା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ଏ କନ୍ଧମାଳ, ଅପସନ୍ ବି ସମ୍ବଲପୁର, ଅପସନ୍ ସି ଖୋର୍ଦ୍ଧା ବା ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? ଅପସନ୍ ଏ ଝାରସୁଗୁଡ଼ା, ଅପସନ୍ ବି କନ୍ଧମାଳ, ଅପସନ୍ ସି ଜଗତସିଂହପୁର ବା ଅପସନ୍ ଡି ରାୟଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। ଆୟତନ ଅନୁଯାୟୀ ଓଡ଼ିଶାର ସବୁଠୁ ସାନ ଜିଲ୍ଲାର ନାମ ଜଗତସିଂହପୁର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Khordha, option B Cuttack, option C Ganjam ବା ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ଲୋକସଂଖ୍ୟା ଅନୁଯାୟୀ ଗଞ୍ଜାମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? Option A Balasore, option B Deogarh, option C Ganjam ବା ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ଲୋକସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲା ହେଉଛି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି? Option A Sambalpur, option B Puri, option C Bhadrak ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲେଶ୍ୱର। ଆମ ରାଜ୍ୟ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ଘାଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Jagatsinghpur, option C Kendrapara ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। 1962 ମସିହା ଜାନୁଆରୀ 3 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଥିବା ମହାନଦୀ ମୁହାଣରେ ପାରାଦୀପ ବନ୍ଦରର ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Cuttack, option C Puri ବା ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Cuttack, option C Puri ବା ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Mahanadi, option B Baitarani, option C Brahmani ବା ଅପସନ୍ ଡି ଦୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୟା ନଦୀ। ପାଖାପାଖି ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ରାଜାଙ୍କ ମଧ୍ୟରେ ଦୟାନଦୀ କୂଳରେ ଅବସ୍ଥିତ ଧଉଳି ସ୍ତୂପ ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା ଭାବରେ କେଉଁ ନଦୀ ପରିଚିତ? Option A Mahanadi, option B Baitarani, option C Brahmani ବା ଅପସନ୍ ଡି ଦୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ମହାନଦୀ ଓଡ଼ିଶାର ଗଙ୍ଗା ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ଅପସନ୍ ଏ ଶିବଲିଙ୍ଗ, ଅପସନ୍ ବି ଜଗନ୍ନାଥ ଠାକୁର, ଅପସନ୍ ସି ଗଣେଶ ଠାକୁର ବା ଅପସନ୍ ଡି ମାତା ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିବଲିଙ୍ଗ। ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ଲିଙ୍ଗରାଜ ମନ୍ଦିରରେ ଶିବଲିଙ୍ଗ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବୀଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ? ଅପସନ୍ ଏ, ମା ନାରାୟଣୀ, ଅପସନ୍ ବି, ମା ଦୁର୍ଗା, ଅପସନ୍ ସି, ମା ସରସ୍ୱତୀ ବା ଅପସନ୍ ଡି, ମା କାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମା ଦୁର୍ଗା। ମା ଦୁର୍ଗାଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ।